ଆମେ ଆଜି ସାରସ୍ୱତ ସାଧକମାନଙ୍କ ସହିତ କିଛି ମୁହୂର୍ତ୍ତ କଟାଇବା। ଆମ ଗହଣରେ କବି କବୟିତ୍ରୀମାନେ ଅଛନ୍ତି। କବିତା ଆସର ପ୍ରସ୍ତୁତ। ପ୍ରଥମ କବି ଆମ ଗହଣରେ ଅଛନ୍ତି। ଫଗୁଣ ଆସିଛି, ବସନ୍ତ ବି ଆସିଛି, ଋତୁ ପରେ ଋତୁ ଗଡ଼ି ଚାଲିଛି। ସେଇ ଆମ୍ବ ବଉଳର ବାସ୍ନାରେ କବୟତ୍ରୀ ସରୋଜିନୀ ପଣ୍ଡା ଆମକୁ ଭେଟି ଦେବେ କବିତା ଫଗୁଣ ଆସିଛି ବସନ୍ତ ସହିତ। ନମସ୍କାର, ମୁଁ ସରୋଜିନୀ ପଣ୍ଡା, କବୟିତ୍ରୀ। ମୋର କବିତାର ଶୀର୍ଷକ ହେଲା ବସନ୍ତ ଆସିଛି ଫଗୁଣ ସକାଳେ। କଳ୍ପନାଭିଳାଷୀ କବି ପ୍ରାଣର ତନ୍ମୟ ଭାବରାଶି ତ କବିତା ଆକାରରେ ଆତ୍ମପ୍ରକାଶ କରେ। ସେମିତି ମୁଁ ବସନ୍ତ ଆଉ ଫଗୁଣକୁ ନେଇ ଗୋଟିଏ କବିତା ଆଣିଛି। ବସନ୍ତ ଆସିଛି ଫଗୁଣ ସକାଳେ କୋଇଲିର ସୁରେ ସୁରେ, ଧରଣୀ ରାଣୀର ନେଳି ଶାଢ଼ୀ ପାଇଁ ଗଛରେ ପତର ମରେ। ପଳାସ ଫୁଲଟି ମୁହଁକୁ ହଲେଇ ହାତକୁ ହଲେଇ କହିଲା ମୁହଁକୁ ଝାଡ଼ି, ଧରଣୀ ରାଣୀ ତ ସୁନ୍ଦର ଦିଶୁଛି ପିନ୍ଧି ମୋ ନାଲିଆ ଶାଢ଼ୀ। ମଲ୍ଲି ଫୁଲ କହେ ଆଲୋ ହେ ଫୁଲେଇ ବାସନା ତ ତୋର ନାହିଁ, ମୁଁ ବାସୁଛି ବୋଲି ଜାଣିନାହୁଁ କିଲୋ ଜଗା ପାଦରେ ଲାଗୁଛି ଯାଇ। ଆମ୍ବ କହୁଅଛି ବାସିଲେ ଦିଶିଲେ କି ଦୁଃଖ ଯିବ କାହାର, ଆମ୍ବ ଚଟଣି କି ପଖାଳ ଭାତଟା ଓଡ଼ିଆଙ୍କ ପ୍ରିୟ ଆହାର। ବେଲ ଶୁଣି ଶୁଣି କହିଲା ଟିକିଏ ସବୁ ଖାଇଦେଲେ କ'ଣ ହବ, ମୋର ପଣା ଟିକେ ପେଟରେ ପଶିଲେ ସବୁ ହଜମ ତ ହେଇଯିବ। ପଳାସ ଫୁଲଟି ନରମି କହିଲା ଖାଇଲେ ପିନ୍ଧିଲେ କ'ଣ ହବ, ମୋର ତୁଳା ମେଞ୍ଚେ ଖୋଳରେ ପଶିଲେ ସୁଖ ନିଦ୍ରା ଟିକେ ହବ। ବସନ୍ତ ଆସିଛି ମଳୟ ବହୁଛି, ବସନ୍ତ ଆସିଛି ମଳୟ ବହୁଛି, ନୂଆ ପଲ୍ଲବର ଓଢ଼ଣୀ ନେଇ, ନୂଆ ପଲ୍ଲବର ଓଢ଼ଣୀ ନେଇ। ହଳଦୀ ବସନ୍ତ କହୁଛି ଖାଲି ସେ, ହଳଦୀ ବସନ୍ତ କହୁଛି ଖାଲି ସେ, ହେ ଫଗୁଣ ଆଉ ନଜା ପଳେଇ, ହେ ଫଗୁଣ ଆଉ ନଜା ପଳେଇ, ହେ ଫଗୁଣ ଆଉ ନଜା ପଳେଇ। ନମସ୍କାର।